ଯେଉଁପରି କର୍ମ କରିବ ସେହିପରି ଫଳ ପାଇବ। ଆପଣଙ୍କ ଘରକୁ କେହି ପୁଅ ହୋଇ ଆସିଥାଏ ତ କିଏ ଝିଅ ହୋଇ ଆସିଥାଏ, କିଏ ଜ୍ୱାଇଁ ଭାବରେ ଆସିଥାଏ ତ କେହି ବୋହୂ ହୋଇ ଆସିଥାଏ। ବାସ୍ତବରେ ଏମାନେ ସମସ୍ତେ କିଏ ଓ ଏମାନେ ଆମ ଜୀବନରେ କାହିଁକି ଆସିଥାନ୍ତି? ଯେଉଁ ଲୋକମାନଙ୍କ ସହ ତୁମର କର୍ମ ଫଳର ହିସାବ କିତାବ ଥାଏ ସେହିମାନେ ହିଁ ଜୀବନରେ ଆସିଥାନ୍ତି ଏବଂ ଯଦି କର୍ମ ଫଳର ହିସାବ କିତାବ ନଥାଏ ସେମାନେ ଆସିନଥାନ୍ତି। ଗୋଟିଏ ସୈନିକ ଥିଲା। ତାର ମାତା ପିତା ଭାଇ ଭଉଣୀ କେହି ବି ନଥିଲେ ଏବଂ ସେ ବିବାହ କରିନଥିଲା। ସେ ଯାହା ବି ରୋଜଗାର କରୁଥିଲା ସବୁ ସେନାବାହିନୀରେ ଜମା କରିଦେଉଥିଲା। ଯେହେତୁ ସେ ଏକୁଟିଆ ଥିଲା ସେଥିପାଇଁ ତାର ନିଜ ପାଇଁ ବେଶୀ ଟଙ୍କା ଖର୍ଚ୍ଚ ହେଉନଥିଲା। ତେଣୁ ସେହି ସୈନିକକୁ ଯାହା ଦରମା ମିଳୁଥିଲା ସେ ତାର ସବୁ ଦରମାକୁ ସେନାବାହିନୀରେ ହିଁ ଜମା କରିଦେଉଥିଲା। ଜଣେ ସେଠ ଥିଲେ ଯିଏକି ସେନାବାହିନୀରେ ମାଲ ସପ୍ଲାଏ କରୁଥିଲେ। ତାଙ୍କ ସହ ସେହି ସୈନିକର ପରିଚୟ ହୋଇଗଲା ଓ ସେ ଦୁହେଁ ବହୁତ ଭଲ ବନ୍ଧୁ ହୋଇଗଲେ। ସେଠଜୀ ସେହି ସୈନିକକୁ କହିଲେ, ତୁମର ଯାହା ଟଙ୍କା ଅଛି ସେଗୁଡ଼ିକ ସବୁ ଖାଲିଟାରେ ସେନାବାହିନୀରେ ପଡ଼ିଛି। ତୁମେ ମୋତେ ସେହି ଟଙ୍କା ଦିଅ। ମୁଁ ସେହି ଟଙ୍କାକୁ ବ୍ୟବସାୟରେ ବିନିଯୋଗ କରିବି। ତାପରେ ଟଙ୍କା ସହିତ ଟଙ୍କା ଯୋଡ଼ିଲେ ଟଙ୍କା ବଢ଼ିବ ଏବଂ ମୋର ବ୍ୟବସାୟ ବୃଦ୍ଧି ପାଇବ। ତେଣୁ ମୋତେ ସେହି ଟଙ୍କା ଦିଅ ଏବଂ ମୁଁ ତୁମକୁ ପରେ ସୁଧ ସହିତ ସବୁ ଟଙ୍କାକୁ ଫେରସ୍ତ କରିଦେବି। ସେଠଜୀଙ୍କୁ ସୈନିକ ତାର ସବୁ ଟଙ୍କା ଦେଇଦେଲା। ସେଠଜୀ ସେହି ଟଙ୍କାକୁ ବ୍ୟବସାୟରେ ବିନିଯୋଗ କରିଲେ। ବର୍ତ୍ତମାନ ତାଙ୍କର ବ୍ୟବସାୟ ବୃଦ୍ଧି ପାଇଲା। ସେ ବହୁତ ରୋଜଗାର କରିବାକୁ ଲାଗିଲେ ଏବଂ ବ୍ୟବସାୟ ବି ବହୁତ ବଢ଼ିଗଲା। କିଛି ଦିନ ମଧ୍ୟରେ ସେନାରେ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧରେ ସେହି ସୈନିକ ଗୋଟିଏ ଘୋଡ଼ା ଉପରେ ବସି ଯୁଦ୍ଧ କରିବାକୁ ଯାଇଥିଲା। ସେ ଘୋଡ଼ା ଏତେ ଖରାପ ଥିଲା ଯେ ସେହି ସୈନିକ ଯେତେ ଜୋରରେ ତାକୁ ଲଗାମକୁ ଟାଣୁଥିଲା ସେ ଘୋଡ଼ା ସେତେ ଜୋରସୋରରେ ଧାଉଁଥିଲା। ଟାଣି ଟାଣି ସେ ଘୋଡ଼ାର ଲଗାମ ଛିଡ଼ି ଯାଇଥିଲା ଏବଂ ସେ ଦୌଡ଼ିଯାଇ ଶତ୍ରୁମାନଙ୍କ ମଧ୍ୟରେ ଠିଆ ହୋଇଯାଇଥିଲା। ଶତ୍ରୁମାନେ ସେହି ସୈନିକ ଉପରେ ଆକ୍ରମଣ କରିଥିଲେ ଏବଂ ସେହି ସୈନିକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲା। ବର୍ତ୍ତମାନ ସେଠଜୀ ଜାଣିବାକୁ ପାଇଲେ ଯେ ସେହି ସୈନିକର ମୃତ୍ୟୁ ହୋଇଯାଇଛି। ତେଣୁ ସେଠଜୀ ବହୁତ ଖୁସି ହୋଇଯାଇଥିଲେ କାରଣ ସେହି ସୈନିକର ତ କେହି ଉତ୍ତରାଧିକାରୀ ନଥିଲେ। ବର୍ତ୍ତମାନ ସେଠଜୀ ଟଙ୍କା ଦେବେ ତ କାହାକୁ? ସେଠଜୀ ଭାବିଲେ ବର୍ତ୍ତମାନ ମୋର ବ୍ୟବସାୟ ସହିତ ଟଙ୍କା ବି ଅଛି। ମୋର ବ୍ୟବସାୟ ମଧ୍ୟ ବୃଦ୍ଧି ପାଇଛି। ଆଉ ଟଙ୍କା ଫେରସ୍ତ ନେବା ଲୋକ ତ ନାହିଁ। ସେଥିପାଇଁ ସେଠଜୀ ବହୁତ ଖୁସି ହୋଇଯାଇଥିଲେ। ସମୟ ଅତିବାହିତ ହେଲା। ଆଉ କିଛି ଦିନ ପରେ ସେଠଜୀଙ୍କ ଘରେ ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ବର୍ତ୍ତମାନ ସେଠଜୀ ଆହୁରି ଅଧିକ ଖୁସି। ଭଗବାନଙ୍କ ମୋ ଉପରେ ବହୁତ କୃପା ଅଛି। ବ୍ୟବସାୟ ବୃଦ୍ଧି ପାଇଲା ଆଉ ବହୁତ ଟଙ୍କା ପଇସା ବି ହୋଇଗଲା। ପୁତ୍ର ସନ୍ତାନ ହୋଇଗଲା ଆଉ ଟଙ୍କା ଫେରସ୍ତ ନେବା ଲୋକ ବି ମରିଗଲା।
ସେଠଜୀ ବହୁତ ଖୁସି। ସେହି ପିଲାଟି ପିଲାଦିନରୁ ହିଁ ଚତୁର ଥିଲା, ପଢ଼ାପଢ଼ିରେ ମଧ୍ୟ ଚତୁର ଥିଲା। ସେଠଜୀ ତାକୁ ବହୁତ ଭଲ ଭାବରେ ପାଠ ପଢ଼ାଇଲେ। ଯେତେବେଳେ ପିଲାଟି ଉଚ୍ଚଶିକ୍ଷିତ ହେଲା, ପରେ ବଡ଼ ହେଲା, ସେଠଜୀ ଭାବିଲେ ଯେ ସେ ବର୍ତ୍ତମାନ ବ୍ୟବସାୟ ସମ୍ଭାଳି ନେବ। ବର୍ତ୍ତମାନ ତାର ବିବାହ କରିଦେବା ଉଚିତ। ସେଠଜୀ ତାଙ୍କ ପୁଅର ବିବାହ ବହୁତ ଧୁମଧାମରେ କରାଇଲେ। ବିବାହ ପରେ ଘରକୁ ବୋହୂ ଆସିଲା। ଏବେ ସେଠଜୀ ଭାବିଲେ ପୁଅର ବିବାହ ବି ହୋଇଗଲା, ଏବେ ସେ ସମ୍ପୂର୍ଣ୍ଣ କାରବାର ସମ୍ଭାଳି ନେବ। କିଛି ଦିନ ଆରାମରେ ଗଲା ପରେ ଦିନେ ପୁଅର ସ୍ୱାସ୍ଥ୍ୟ ଖରାପ ହୋଇଗଲା। ବର୍ତ୍ତମାନ ସେଠଜୀ କେତେବେଳେ ଡାକ୍ତରଙ୍କ ପାଖକୁ, କେତେବେଳେ ହାକିମଙ୍କ ପାଖକୁ, ଆଉ କେତେବେଳେ ବୈଦ୍ୟ ପାଖକୁ ଦୌଡ଼ୁଥିଲେ। ଡାକ୍ତର ଯେଉଁ ମେଡ଼ିସିନ ଦେଉଥିଲେ ସେ ମେଡ଼ିସିନ କାମ ଦେଉନଥିଲା। ପୁଅର ରୋଗ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ସେଠଜୀଙ୍କ ଟଙ୍କା ଧୀରେ ଧୀରେ ନଷ୍ଟ ହେବାରେ ଲାଗିଥିଲା ଏବଂ ରୋଗ ବି ବଢ଼ିବାରେ ଲାଗିଥିଲା, ଆଉ ରୋଗ ବି ଭଲ ହେଉନଥିଲା। ବର୍ତ୍ତମାନ ଶେଷରେ ଡକ୍ଟର ସେଠଜୀଙ୍କୁ କହିଲେ, ତୁମ ପୁଅକୁ ଅସାଧ୍ୟ ରୋଗ ହୋଇଛି ଓ ଏହି ରୋଗର ଆଉ ଠିକ୍ ହେବ ନାହିଁ। ତୁମ ପୁଅ ଆଉ ଅଳ୍ପ କିଛି ଦିନ ବଞ୍ଚିବ। ଡାକ୍ତରଙ୍କ କଥା ଶୁଣି ସେଠଜୀ ନିରାଶ ହୋଇ କାନ୍ଦି କାନ୍ଦି ପୁଅକୁ ସାଥିରେ ନେଇ ଘରକୁ ଫେରୁଥିବା ବେଳେ ରାସ୍ତାରେ ଜଣେ ବ୍ୟକ୍ତିଙ୍କୁ ଭେଟିଲେ। ଆଉ ସେ କହିଲା, ସେଠଜୀ କ'ଣ ହେଲା? ତୁମେ ବହୁତ ଦୁଃଖୀ ଦେଖାଯାଉଛ। ସେଠଜୀ କହିଲେ, ଇଏ ମୋର ଏକମାତ୍ର ପୁଅ। ମୁଁ ଭାବିଥିଲି ସେ ମୋର ବୃଦ୍ଧାବସ୍ଥାରେ ମୋତେ ସାହାଯ୍ୟ କରିବ ଓ ସାହାରା ହେବ। ଏବେ ଅଳ୍ପ ଦିନ ଏବେ ଏହାର ବିବାହ ହୋଇଛି, କିନ୍ତୁ ପୁଅର ଦେହ ଖରାପ ହୋଇଗଲା। ମୁଁ ଏଥିପାଇଁ ବହୁତ ଟଙ୍କା ଖର୍ଚ୍ଚ କଲି, ପାଣି ପରି ଟଙ୍କା ଖର୍ଚ୍ଚ କଲି ଯେ ଯେତିକି ମାଗିଲା ମୁଁ ଦେଲି, କିନ୍ତୁ ଆଜି ଡକ୍ଟର କହିଲେ ଯେ ଏବେ ସେ ଆଉ ବଞ୍ଚିବ ନାହିଁ। ଅସାଧ୍ୟ ରୋଗ ହୋଇଯାଇଛି, ଯେଉଁଟାକି ଏବେ ଭଲ ହେବ ନାହିଁ। ସେଥିପାଇଁ ମୁଁ ତାଙ୍କୁ ଘରକୁ ନେଇ ଯାଉଛି। ସେ ଲୋକଟି କହିଲା, ଆରେ ସେଠଜୀ, ତୁମେ କାହିଁକି ମନ ଛୋଟ କରୁଛ? ମୋ ପଡ଼ୋଶୀରେ ଜଣେ ବୈଦ୍ୟ ଅଛନ୍ତି, ଯିଏକି ବହୁତ ଭଲ ଔଷଧ ଦିଅନ୍ତି। ଅଳ୍ପ ଟଙ୍କାରେ ସେ ଔଷଧ ଖାଇ ମରିବା ଲୋକ ବି ଠିଆ ହୋଇଯାଆନ୍ତି। ଜଲ୍ଦି ତୁମେ ଯାଇ ସେ ବୈଦ୍ୟଠାରୁ ଔଷଧ ନେଇ ଆସ। ସେଠଜୀ ଦୌଡ଼ି ଯାଇ ସେ ବୈଦ୍ୟଠାରୁ ପୁଡ଼ିଆ ଔଷଧ ଆଣିଲେ। ସେହି ଔଷଧକୁ ଖାଇବା ପରେ ସେ କିଛି କ୍ଷଣ ମଧ୍ୟରେ ମରିଗଲା। ବର୍ତ୍ତମାନ ସେଠଜୀ ଜୋରରେ କାନ୍ଦିବାକୁ ଲାଗିଲେ। ସେଠାନୀ ମଧ୍ୟ କାନ୍ଦିଲେ। ଘରେ ନୂଆ ବୋହୂ ଆଉ ଗାଁ ବାସିନ୍ଦା ମଧ୍ୟ କାନ୍ଦିଲେ। ତାପରେ ସେଠାକୁ ଜଣେ ମହାତ୍ମା ଆସିଲେ। ମହାତ୍ମା ଜଣକ ଦେଖିଲେ ସମସ୍ତେ ଦୁଃଖିତ ଦେଖାଯାଉଥିଲେ। ମହାତ୍ମା ଜଣକ ପଚାରିଲେ, କ'ଣ ହେଲା? ତୁମେ ସବୁ କାହିଁକି କାନ୍ଦୁଛ? ସେଠଜୀ କହିଲେ, ମହାରାଜ, ଯାହାର ପୁଅ ଯୌବନ ଅବସ୍ଥାରେ ମରିଗଲା ସେ କାନ୍ଦିବନି ତ ଆଉ କ'ଣ କରିବ? ମହାତ୍ମା କହିଲେ, ସେହିଦିନ ତ ଆପଣ ବହୁତ ଖୁସି ଥିଲେ। ସେଠଜୀ ପଚାରିଲେ, କେଉଁଦିନ? ମହାତ୍ମା କହିଲେ, ଯେଉଁଦିନ ସେ ସୈନିକ ତୁମକୁ ଟଙ୍କା ଦେଇଥିଲା ସେହିଦିନ। ସେଠଜୀ କହିଲେ,
ହଁ ବ୍ୟବସାୟ ପାଇଁ ଟଙ୍କା ନେଇଥିଲି, ସେଥିପାଇଁ ବହୁତ ଖୁସି ଥିଲି। ମହାତ୍ମା କହିଲେ, ଆଉ ସେଦିନର ତୁମ ଖୁସିର ଠିକଣା ନଥିଲା। ସେଠଜୀ ପଚାରିଲେ, କେଉଁଦିନ? ମହାତ୍ମା କହିଲେ, ସେଇଦିନ ଯେଉଁଦିନ ସେ ସୈନିକର ମୃତ୍ୟୁ ହୋଇଥିଲା। ତୁମେ ଭାବିଲା ସେ ଟଙ୍କା ଆଉ ଫେରସ୍ତ ଦେବାକୁ ପଡ଼ିବ ନାହିଁ। ଟଙ୍କା ପଇସା ବହୁତ ହୋଇଗଲା, ବ୍ୟବସାୟ ମଧ୍ୟ ବଢ଼ିଗଲା, ଆଉ ଫେରସ୍ତ ଦେବାକୁ ପଡ଼ିବ ନାହିଁ ଭାବି ବହୁତ ଖୁସି ଥିଲ। ସେଠଜୀ କହିଲେ, ହଁ ମହାରାଜ, ଖୁସି ତ ଥିଲି। ମହାତ୍ମା କହିଲେ, ଆଉ ସେଦିନ ତୁମ ଖୁସିର ଠିକଣା ହିଁ ନଥିଲା। ଜଣା ନାହିଁ କେତେ ମିଠା ବାଣ୍ଟି ଦେଉଥିଲ। ସେଠଜୀ ପଚାରିଲେ, କେଉଁଦିନ? ମହାତ୍ମା କହିଲେ, ଆରେ ସେଇଦିନ ଯେଉଁଦିନ ତୁମର ପୁତ୍ର ସନ୍ତାନ ହୋଇଥିଲା, ସେହିଦିନ। ସେଠଜୀ କହିଲେ, ମହାରାଜ, ପୁତ୍ର ସନ୍ତାନ ଜନ୍ମ ହେଲେ ସମସ୍ତେ ଖୁସି ହୁଅନ୍ତି, ସେଥିପାଇଁ ମୁଁ ବି ବହୁତ ଖୁସି ହୋଇଯାଇଥିଲି। ସେହିଦିନ ତ ଖୁସିର ତୁମ ପାଦ ଭୂମି ଉପରେ ଲାଗୁନଥିଲା। ସେଠଜୀ ପଚାରିଲେ, କେଉଁଦିନ? ମହାତ୍ମା କହିଲେ, ଆରେ ସେହିଦିନ ଯେଉଁଦିନ ତୁମ ପୁଅ ବିବାହ କରିବାକୁ ଯାଉଥିଲା। ସେଠଜୀ କହିଲେ, ମହାରାଜ, ପୁଅ ବିବାହ କରିବାକୁ ଗଲେ ସବୁ ପିତାମାତା ଖୁସି ହୁଅନ୍ତି, ସେଥିପାଇଁ ମୁଁ ବି ଖୁସି ହୋଇଥିଲି। ମହାତ୍ମା କହିଲେ, ଯେତେବେଳେ ତୁମେ ଏତେ ସବୁ କଥାରେ ଖୁସି ହେଉଥିଲ, ତ ଏତେ ଛୋଟ କଥା ପାଇଁ କ'ଣ ପାଇଁ କାନ୍ଦୁଛ? ସେଠଜୀ କହିଲେ, ମହାରାଜ, ଆପଣଙ୍କୁ ଏସବୁ କଥା ଛୋଟ ଲାଗୁଛି? ମୋର ପୁଅ ଯୌବନ ଅବସ୍ଥାରେ ମରିଗଲା, ଆଉ ଆପଣ କହୁଛନ୍ତି ଏହା ଗୋଟିଏ ଛୋଟ କଥା? ମହାତ୍ମା କହିଲେ, ଆରେ ସେଠଜୀ, ସେହି ସୈନିକ ସେଇ ଟଙ୍କା ଫେରସ୍ତ ନେବା ପାଇଁ ତୁମର ପୁଅ ହୋଇ ତୁମ ପାଖକୁ ଆସିଥିଲା। ପାଠପଢ଼ାରେ, ଖାଇବା ପିଇବା, ପିନ୍ଧାପିନ୍ଧିରେ ଖର୍ଚ୍ଚ କରାଇବାର ଥିଲା, ତାର ଖର୍ଚ୍ଚ କରାଇଲା। ବିବାହରେ ମଧ୍ୟ ଆହୁରି ଖର୍ଚ୍ଚ କରାଇଲା। ଆଉ ଟଙ୍କା ଉପରେ ଟଙ୍କା ଖର୍ଚ୍ଚ କରାଇ ଡାକ୍ତରଙ୍କୁ ମଧ୍ୟ ଆଉ ସବୁ ଦେଇଦେଲା। ଆଉ ଯାହା ଅଳ୍ପ ଟଙ୍କା ରହିଗଲା, ସେଇଟା ବି ବୈଦ୍ୟଙ୍କୁ ଦେଇଦେଲା। ଆଉ ବୈଦ୍ୟଙ୍କ ପୁଡ଼ିଆ ଔଷଧ ଖାଇ ମରିଗଲା। ଏବେ କର୍ମର ହିସାବ କିତାବ ପୂରା ହେଲା। ସେଠଜୀ କହିଲେ, ଠିକ୍ ଅଛି, ଆମ ସହିତ କର୍ମର ହିସାବ କିତାବ ବାକି ଥିଲା, ସେଥିପାଇଁ ଆମ ସହିତ ଯାହା ହେଲା ହେଲା। କିନ୍ତୁ ସେ ଝିଅଟି କାନ୍ଦୁଛି, ଯାହାକୁ ସେ ବିବାହ କରିଥିଲା। ଏହି ଯୌବନାବସ୍ଥାରେ ତାକୁ ପ୍ରତାରଣା ଦେଇ ତାକୁ ବିଧବା କରି ପଳାଇଲା। ତାର କ'ଣ ଦୋଷ ଥିଲା ଯେ ତାର ଏହିପରି ଅବସ୍ଥା ହେଲା? ମହାତ୍ମା କହିଲେ, ଏହି ହେଉଛି ସେଇ ଘୋଡ଼ା, ଯିଏ ଯୌବନାବସ୍ଥାରେ ତା ସହ ବିଶ୍ୱାସଘାତକତା କରିଲା। ଏହା ହେଉଛି କର୍ମର ଫଳାଫଳ। ସମସ୍ତେ ନିଜ ନିଜର କର୍ମର କାରବାର ସମ୍ପୂର୍ଣ୍ଣ କରିବାକୁ ଆସନ୍ତି ଏବଂ ଏହା ସମାପ୍ତ ହେବା ପରେ ଫେରି ଯାଆନ୍ତି। ଆଜିର କାହାଣୀକୁ ମୁଁ ଏଇଠାରେ ସମାପ୍ତ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।